ତମେ ତାହେଲେ ସତଟା କହିବନି। ଠିକ ଅଛି, ଯାହାକୁ ତମେ ବଞ୍ଚାଇବାକୁ ଚେଷ୍ଟା କରୁଛ ତା କୁକର୍ମର ଫଳ କିନ୍ତୁ ତମକୁ ଭୋଗିବାକୁ ପଡ଼ିବ। ଭୁଲ କଲେ ଦଣ୍ଡ ମିଳେ ନା? ତମେ ଯଦି ନିଜେ ମାନୁଛ କି ତମେ ଭୁଲ କରିଛ, ତାହେଲେ ତାର ଦଣ୍ଡ ପାଇବା ପାଇଁ ବି ପ୍ରସ୍ତୁତ ହେଇଛ। ୟେସ୍, ଆଜିଠୁ ତମକୁ ଅଫିସରୁ କୌଣସି ପେମେଣ୍ଟ ମିଳିବନି। ଆଉ ମୁଁ ଏଇଟା ବି ଦେଖିବି, ଘର କିମ୍ବା ବିଜନେସର କୌଣସି ସୋର୍ସରୁ ତମକୁ ଗୋଟେ ଟଙ୍କାଟେ ପେମେଣ୍ଟ ମିଳିବନି। ହଁ ମାମୁଁ, ଆମ ଅନୁମମ କର, ଯଦି କେହି କିଛି ବି କ୍ଷତି କରିବାକୁ ଚାହେଁ ତାହେଲେ ତାର ହିଁ କ୍ଷତି ହେବ। ଆମେ ତାକୁ କେବେ ବି ଛାଡ଼ିବୁନି, କାହିଁକି ନା ଆମେ ତାଙ୍କୁ ଖାଲି ମୁହଁରୁ ଅନୁମମ ବୋଲି କହୁନି, ବାଇ ହାର୍ଟରୁ ଆମେ ତାଙ୍କୁ ମମ୍ ବୋଲି ମାନି ନେଇଛୁ। ସେ ଲୋକ ଯେତେ ବି ନିଜର ହେଇଥାଉ ନା କାହିଁକି, ଯଦି ସିଏ ଅନୁମମଙ୍କର ଶତ୍ରୁ ତାହେଲେ ସିଏ ଆମର ବି ଶତ୍ରୁ। ତମମାନେ ବୋଧେ ଜାଣିନ, ବାବା ଶିବ ଶମ୍ଭୁ ସମସ୍ତଙ୍କ ଭିତରେ ଅଛନ୍ତି। ଲୋକଙ୍କ ସେବାରେ ହିଁ ଶିବ ସେବା। ଇଏ ଶିବଙ୍କ ଲିଙ୍ଗରେ ପାଣି ନ ଢାଳି ସେଇ ପାଣିକି ଆଣି ତା ସ୍ୱାମୀ ମୁଖରେ ଦେଇଛି। ଭଗବାନ ଶିବଙ୍କ ଆଗରେ ଆଠରୁ ପୁଣ୍ୟକାମ କିଛି ବି ହୋଇନପାରେ। ଜଣେ ମଣିଷ ଅନ୍ୟ ଜଣଙ୍କୁ ସାହାଯ୍ୟ କଲେ ବାବା ଶିବ ଶମ୍ଭୁ ସବୁଠାରୁ ବେଶୀ ଖୁସି ହୁଅନ୍ତି। ସେ ବ୍ରତ କି ତପସ୍ୟା କରୁ ବା ନ କରୁ, ତାର ମନସ୍କାମନା ସେ ପୂର୍ଣ୍ଣ କରନ୍ତି। ମୁଁ ତ କହିବି, ଇଏ ହେଉଛି ମହାପୁଣ୍ୟବତୀ। ଆଜି ଶିବଙ୍କ ଆଗରେ ମୁଣ୍ଡ ନୁଆଇ ବିଧି ବିଧାନରେ ଯଦି ପ୍ରଥମକାର ପୂଜା କରିବାର ଅଧିକାର ଥାଏ ତାହେଲେ ସେ ହେଉଛି ଇଏ। ଯଦି ଆକୁ ଏଠି ତମେ ଆଜି ପୂଜା କରିବାକୁ ନ ଦିଅ ତାହେଲେ ଘୋର ପାପ ହବ, ଘୋର ପାପ। ଭଗବାନଙ୍କୁ କେମିତି ପୂଜା କରାଯିବ ନିଜେ ଭକ୍ତି ହିଁ ସେ ନିଷ୍ପତ୍ତି ନେଇଥାଏ। ଯେମିତି ଶବରୀ ଶବରୀ ଅଇଁଠା ଭଗବାନ ଖାଇଲେ, ଏକଥା ସମସ୍ତେ ଜାଣିଥିବେ। ଶବରୀ ସବୁ ଫଳକୁ ଚାଖି ଯେଉଁ ଫଳଟି ମିଠା ସେଇ ଫଳଟିକି ସେ ଭଗବାନଙ୍କୁ ଅର୍ପଣ କରେ। ଭଗବାନଙ୍କୁ ଅଇଁଠା ଖୁଆଇବି ସେ ଶବରୀ କିଛି ପାପ କରିନଥିଲା, ବରଂ ପୁଣ୍ୟ ଅର୍ଜନ କରିଥିଲା। ଠିକ ସେହିଭଳି ଇଏ ବି ତା ସ୍ୱାମୀକି ପାଣି ପିଆଇ ଶିବଙ୍କୁ ଜଳ ଅର୍ପଣ କରିଛି ବୋଲି ଭାବିଛି, କିଛି ତ ଭୁଲ ଭାବିନି, କିଛି ତ ପାପ କରିନି। କାହିଁକି ନା ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହିଁ ଭଗବାନ। ଆମର ଭୁଲ ହେଇଯାଇଛି ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ। ଯାଆନ୍ତୁ, ଏବେ ଆପଣ ମହାଦେବଙ୍କର ଆଳତି କରନ୍ତୁ। ହଁ ଆଜ୍ଞା, ଆପଣ ଯାଆନ୍ତୁ ପୂଜା କରନ୍ତୁ। ନିଅନ୍ତୁ, ଆଦି କରନ୍ତୁ। ସର୍ବାଦିଷ୍ଟ କଲ୍ୟାଣ ମସ୍ତୁ ଶାନ୍ତି ରସ। ସର୍ବାଦିଷ୍ଟ ଶାନ୍ତି ରସ। ଶଙ୍କର ଟିକେ ଗାଡି ରଖିବ। ମତେ ଟିକେ ପରିବା ନବାର ଥିଲା, ମୁଁ 2 ମିନିଟ୍ରେ ଆସିବି। ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି। ସାଙ୍ଗେ ସାଙ୍ଗେ ଆସିବି। ସାର୍,
ଆପଣ ଠିକ ଅଛନ୍ତି, ମୁଁ ମ୍ୟାଡମ୍ଙ୍କୁ ଡାକିଦେବି କି? ନା ନାଇଁ, ଅନୁଭୂ କିଛି କରିବା ଦରକାର ନାହିଁ, ମୁଁ ଠିକ ଅଛି। ମୋତେ ପାଣି ବୋଟଲ ଦେଲ। ସିଏ କହୁଥିଲେ ତାଙ୍କ ଦେହ କଣ ଟିକେ ଭଲ ଲାଗୁନି, ସେଥିପାଇଁ ସେ ତଳକୁ ଓହ୍ଲେଇକି ଗଲେ, କହିଲେ ପାଖରେ ଟିକେ ବୁଲାବୁଲି କଲେ ଟିକେ ଭଲ ଲାଗିବ। ସିଏ କହିଲେ ଆଉ ତମେ ତାଙ୍କୁ ଛାଡ଼ିଦେଲ? ଆଜି ମୁଁ ପୁରା 500 ଟଙ୍କା ବଞ୍ଚେଇଛି। ସବୁ ମିଳିଗଲା ସମସ୍ତଙ୍କ ପାଇଁ, ସାରା ପାଇଁ ଓଢ଼ଣୀ, ରିତିକା ପାଇଁ ଚୁଡ଼ି, ଆଉ ଆଉ ତମ ନିଜ ପାଇଁ ଆଣିଛି ନା, ମୋ ପାଇଁ ବି ଆଣିଛି। କଣ ଖାଲି କିଛି ନାହିଁ ଅଛି ନା, ଆମ ପରିବାରର ଖୁସି। ଠିକ ଅଛି, ଏସବୁ ଋଣ ସୁଝିବାର ଗୋଟେ ରାସ୍ତା ଅଛି। ମୋ ପାଇଁ ମୋ ମନ ପସନ୍ଦର ସେ ରବର ଚପଲ, ଆଉ ମୋ ପାଇଁ ଗଜରାଣୀ ଦବ, ତାପରେ ତମ ଋଣ ସୁଝିଯିବ। ବାସ ଏତିକି, ଆଉ କିଛି ଦରକାର ନାହିଁ। ହଁ, ଆଉ ଗୋଟେ ଜିନିଷ ଅଛି, ମୁଁ ଜାଣିଛି ତମେ ସବୁବେଳେ ମୋ କଥା ରଖିଛ, ଆଉ କେବେ ବି ମୋତେ କିଛି ମନା କରିନ, କଷ୍ଟ ଦେଇନ, ସେ ଯାହା ହେଇଗଲା ହେଇଗଲା, ଏବେ ବି ମୋତେ ମନା କରିବନି, ମୁଁ ଜାଣିଛି। ମୁଁ ତମକୁ କେମିତି ମନା କରିପାରିବି ଅନୁ, କୁହ ତମର କଣ ଦରକାର? ତମେ ଯୋଉ ୱିଲ୍ କଥା କହୁଥିଲ, ଆଉ ସବୁ ସମ୍ପତ୍ତି କଥା, ସେଇଟା ଗାରିମା ବାପାଙ୍କ ନାଁରେ କରିଦବ। ଶଙ୍କର ଗାଡି ଚଲା।
ମୁଁ ଯାହା କରୁଛି ଆମ ପରିବାର ଭଲ ପାଇଁ, ଆମ ସମସ୍ତଙ୍କର ଖୁସି ପାଇଁ। ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ବି ମୋ କଥା ବୁଝିବା ପାଇଁ ଚେଷ୍ଟା କର। ନୁ ମୋତେ ବୁଝିବାକୁ ଚେଷ୍ଟା ନ କରି ତମେ ଯେ ଭୁଲ କହୁଛ ଏ କଥା ତ ବୁଝ। ତମେ ମୋତେ ଯୋଉ ବୁଝିବା ପାଇଁ ଚେଷ୍ଟା କରୁନ ସେଇଟା ହଉଛି ବଡ ଭୁଲ। ସେଇଟା କାଇଁ ବୁଝୁନ ତମେ? ସେଦିନ ରୋହନ କହୁଥିଲା ଯେ ବାପା ସବୁ ପ୍ରପର୍ଟି ଆମ ନାଁରେ କରିଥିଲେ, ମାନେ ମୋ ନାଁରେ ଆଉ ତମ ନାଁରେ। କାହିଁକି କରିଥିଲେ, କଣ ପାଇଁ କରିଥିଲେ ସେଇଟା କେବେ ଚିନ୍ତା କରିଛ? କାହିଁକି ସେ ସବୁ କିଛି ବଡ ଭାଇ ଆଉ ଭାଉଜଙ୍କ ନାଁରେ କଲେନି, କଣ ପାଇଁ? କାହିଁକି ନା ତାଙ୍କ ଅଭିଜ୍ଞତାରୁ ସେ ମଣିଷ ଚିହ୍ନିବା ଶିଖିଥିଲେ। ସେ ଜାଣିଥିଲେ ଯେ ସବୁ ପ୍ରପର୍ଟି କାହା ନାଁରେ କଲେ ଠିକ ହବ। ଅନୁପ ସବୁ ବାଉଁଶରେ ପତାକା ଉଡେଇନି, ଠିକ ସେମିତି ସବୁ ଦାୟିତ୍ୱ ସବୁ ମଣିଷ ଠିକ ଭାବରେ ତୁଲେଇ ପାରନ୍ତିନି। ସେଇଥିପାଇଁ ସେ ଆମକୁ ବାଛିଥିଲେ, ଆମ ଉପରେ ଭରସା କରିଥିଲେ, ବିଶେଷ କରି ତମ ଉପରେ। କାହିଁକି ସେ ଜାଣିଥିଲେ ତମେ ଘର ପ୍ରପର୍ଟି ସବୁକିଛି ଠିକ ଭାବରେ ସମ୍ଭାଳି ପାରିବ। ଯେକୌଣସି ପରିସ୍ଥିତି ଆସୁନା କାହିଁକି ତମେ ଘରଟିକୁ ଯୋଡ଼ିକି ରଖିପାରିବ। ତମ ହାତରେ ପାୱାର ରହିଲେ ତମେ ତାର ଦୁର୍ବ୍ୟବହାର କରିବନି କି କାହାକୁ କରିବା ପାଇଁ ଦେବନି। ସେଇ ଭରସାରେ ସେ ସବୁକିଛି ଆମ ହାତକୁ ଟେକି ଦେଇଥିଲେ। ଆଉ ଏବେ ଏବେ ଯଦି ମୁଁ ତମ କଥା ଶୁଣି ଗାରିଆ ଭାଉ ଯୋଜନାରେ ସବୁକିଛି କରିଦିଏ ଆଉ ତାଙ୍କ ହାତକୁ ସବୁ ପାୱାର ଚାଲିଯାଏ, ତାହେଲେ ଆମ ଘର ଅବସ୍ଥା କ'ଣ ହବ ଜାଣିଛ? ଭାଙ୍ଗିଯିବ। ପଥର ବାଜିକି କାଚ ଘର ଭାଙ୍ଗିକି ଯେମିତି ଚୁନା ଚୁନା ହେଇଯାଏ, ସେମିତି ଆମ ଘର ବି ଭାଙ୍ଗିକି ଚୁନା ଚୁନା ହେଇଯିବ। ଦେଖ ତମେ ଯାହା ଭାବୁଛ ମୋର ବିଶ୍ୱାସ ସେମିତି କିଛି ବି ହବନି। ମୁଁ ଜାଣିଛି ଆଗରୁ ତମେ ସବୁ ଜିନିଷ ଦେଖି ଆସିଛ, ସେଥିପାଇଁ ଏସବୁ କହୁଛ, କିନ୍ତୁ ମୋର ଗାରି ମହାପଙ୍କ ଉପରେ ଏଥର। ସାଙ୍ଗ ତତେ ସିନା ଲାଗୁଛି ମୁଁ ତତେ ସବୁଦିନ ଏଠିକି ଛାଡିବା ପାଇଁ ଆସୁଛି ବୋଲି, କିନ୍ତୁ ପ୍ରକୃତରେ ମୁଁ ଜମା ତୋ ପାଇଁ ଆସୁନି। ମାନେ ଯଦି ଏଠି ମୋ ପାଇଁ ଆସୁନୁ ତାହେଲେ କାହା ପାଇଁ ଆସୁଛୁ? ସତ କଥା ହେଲା ଏଠିକି ମୁଁ ଆସୁଛି ଏଠି ଯୋଉ ସୁନ୍ଦର ସୁନ୍ଦର ଝିଅ ମାନେ ଆସିନାହାନ୍ତି ତାଙ୍କୁ ଦେଖିବା ପାଇଁ। ଯାହା କହ ସାଙ୍ଗ, ସକାଳ ପାଇଲେ ସୁନ୍ଦରୀ ଝିଅମାନଙ୍କ ମୁହଁ ଥରେ ଦେଖିଦେଲେ ମୋ ମନ ଦେହ ପ୍ରାଣ ପୁରା ତାଜା ହେଇଯାଏ। ବାହ ଯାହା କହ, ପୁରା ଠିଆ ଠିଆ ସ୍ୱପ୍ନ ଦେଖିବ କାଏ। ସାଙ୍ଗ କଣ ଦେଖୁଛ, ଇଏ ନୂଆ ଝିଅଟା କିଏ ବେ? ଆରେ ଇଏ କୋଉ ନୂଆ ଝିଅ ନୁହେଁ, ଇଏ ଆମ ସାଙ୍ଗ ସାରା, ସାରା ପଟ୍ଟନାୟକ। ହେଲେ ଇଏ ଆଜି ନୂଆ ଲୁକ୍ରେ ସତରେ ବହୁତ ସୁନ୍ଦର ଲାଗୁଛି ନା? ଆରେ ଆକୁ ହିଁ କୁହନ୍ତି ପରଫେକ୍ଟ ଇଣ୍ଡିଆନ ବିୟୁଟି। ସାଙ୍ଗ ମୁଁ ଯାହା ଦେଖୁଛି ମୁଁ ଜମା ବିଶ୍ୱାସ କରିପାରୁନି। ସାଙ୍ଗ ମୁଁ ସ୍ୱପ୍ନ ଦେଖୁନି ତ,
ତୁ କଣ ସବୁ କହୁଛୁ ମୁଁ କିଛି ବି ବୁଝିପାରୁନି। ଏବେ ଏମିତି କଣଟା ଦେଖିଦେଲୁ ଯେ ତତେ ସ୍ୱପ୍ନ ଦେଖିଲା ଭଳି ଲାଗିଲା। ସାର ମ୍ୟାଡମ ପୁରା ଖାଣ୍ଟି ଓଡ଼ିଆ ଡ୍ରେସ ପିନ୍ଧି ଆସିଛନ୍ତି। ଯାହା କହ ସାର, ଏମିତିଆ ଡ୍ରେସ ପିନ୍ଧିବାର ସାର ମ୍ୟାଡମ ମୁଁ କେବେ ବି ଦେଖିନଥିଲି। ଇଏ ତୁମେ କଣ କରୁଛ? ଅପା ତମ ପାଇଁ କେତେ ଖୁସିରେ ଖାଇବା ବନେଇଛନ୍ତି, ଖାଇଦିଅ, ମନା କରନି। ଆଉ ପ୍ଲିଜ ତାଙ୍କ ସହିତ ଏମିତି ବ୍ୟବହାର କରନି। ଯିଏ ଯେମିତିକା ଲୋକ ସେ ସେମିତିକା ବ୍ୟବହାର ପାଇବାଟା ଠିକ। ଏନିୱେଜ ଛାଡ଼ ସେ ସବୁ କଥା, ମୋ ଦେହ ଭଲ ଲାଗୁନି, ମେଡିସିନ ନେଇକି ଆସ। କଣ କଲ ଭାଉଜ, ମୋ ମେଡିସିନ କାହିଁକି ଫୋପାଡ଼ି ଦେଲ? ଘରେ ଆମର କଣ କିଛି ଭାଲୁ ନାହିଁ? ଏ ଘରର ସବୁ ଯାକ ପ୍ରପର୍ଟି ଅନୁ ଅପା ଆଉ ଆଦିତ୍ୟ ଭାଇଙ୍କ ନାଁରେ ହବ, ନହେଲେ ଗାରିମା ଅପାଙ୍କ ନାଁରେ ହବ। ଆଉ ଆମେ ଆମେ ସବୁ ଯିବୁ କୁଆଡେ? ହଁ,
ଏ ଘରର ପ୍ରପର୍ଟି ଉପରେ ଆମର କଣ କିଛି ଅଧିକାର ନାହିଁ? ଏ ଘରେ ଆମେ କଣ କେହି ନୁହେଁ? କୁନାଲ ଦେଖୁଛ ତ, ଏ ଘରେ ସମସ୍ତେ ମିଶି କେମିତି ଆମ ସହ ପାର୍ସଲିଟି କରୁଛନ୍ତି ଦେଖୁଛ ତ? ଆଦିତ୍ୟ, ଆଦିତ୍ୟ ତମେ ଏମିତି କଣ କହୁଛ? ମାନେ ମୁଁ ତ ଏମିତି ଜଷ୍ଟ ଦେଖ, ତମର ଏଇ ଆଦର୍ଶ ପରିବାରକୁ ଦେଖ, ଭଲରେ ଦେଖ। ଉଇଲ୍ ଏଇ ଯାଏ ହେଇନି, କିନ୍ତୁ ଉଇଲ୍ କଥା ଶୁଣିବା ସାଙ୍ଗେ ସାଙ୍ଗେ ଏମାନେ ଏମାନେ ପରସ୍ପର ଭିତରେ କେମିତି ଲଢେଇ କରିବା ଆରମ୍ଭ କରିଦେଲେଣି। ଏସବୁ ଏସବୁ ଦେଖିସାରିବା ପରେ ବି ତମେ ଚାହୁଁଛ ଏମାନଙ୍କ ହାତକୁ ମୁଁ ସବୁକିଛି ଦେଖିଦେବି? ଏମାନଙ୍କ ହାତକୁ ତମେ କାହାକୁ ପରିବାର ବୋଲି କହୁଛ ଅନୁ? କାହାକୁ? ହଁ, ଗୋଟିଏ ଛାତ ତଳେ କିଛି ଲୋକ ଏକାଠି ରହିଗଲେ ତାକୁ ପରିବାର କୁହାଯାଏ? ନା ଅନୁ, ତାକୁ ପରିବାର କୁହାଯାଏନି। ପରିବାର ତାକୁ କୁହାଯାଏ ଯେଉଁଠି ସମସ୍ତେ ପରସ୍ପରକୁ ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ସହଯୋଗ କରନ୍ତି, ଯେଉଁଠି ପରସ୍ପର ପ୍ରତି ସମ୍ମାନ ଥାଏ, ସାନ ବଡ଼ ବୋଲି କିଛି ନଥାଏ। ଘରେ ସମସ୍ତେ ସମସ୍ତଙ୍କର ମାନସିକତା ଆଉ ସ୍ୱାମୀମାନଙ୍କୁ ବୁଝନ୍ତି। ଘରେ ସମସ୍ତଙ୍କର ସମାନ ଅଧିକାର ଥାଏ, କେହି ନିଜକୁ ଛୋଟ କି ବଡ଼ ମନେ କରନ୍ତି। କିନ୍ତୁ ଏଇଠି ଏଇଠି ତ ମୁଁ ସେମିତି କିଛି ବି ଲକ୍ଷଣ ଦେଖିବାକୁ ପାଉନି। ଏଠି ତ କାହାର ଉନ୍ନତି ପାଇଁ କେ ଖୁସି ହେଇ ପାରୁନାହାନ୍ତି, ବରଂ ଈର୍ଷା କରୁଛନ୍ତି। ସବୁବେଳେ ଜଣେ ଅନ୍ୟ ଜଣକୁ ଛୋଟ ଦେଖିବା ପାଇଁ ଚେଷ୍ଟା କରୁଛି। ଅନୁ, ୟାକୁ ପରିବାର ବୋଲି କୁହାଯାଏ ନା? ଏଟଲିଷ୍ଟ ମୁଁ ତ କହିବିନି। ସେଥିପାଇଁ ସେଥିପାଇଁ ମୁଁ ଗୋଟେ ଡିସିସନ୍ ନେଇଛି ଯେ ୱିଲ୍ ହେବାର ଥିଲା ସେ ୱିଲ୍ରେ ସବୁ ପ୍ରପର୍ଟିର ତିନି ଭାଗ ହେବ, ଆଉ ଯିଏ ଯେତିକି ପାଇବା ପାଇଁ ଯୋଗ୍ୟ ତାକୁ ସେତିକି ସେୟାର ମିଳିବ। କଣ କହିବାକୁ ଚାହୁଁଛ ତମେ? ଯୋଗ୍ୟତା ଅନୁସାରେ ମିଳିବ ମାନେ? ସେଇଟା ତମମାନେ ଖୁବ୍ ଶୀଘ୍ର ଜାଣିପାରିବ, ଖାଲି ସମୟକୁ ଅପେକ୍ଷା କର। ଏ କଥା କାହାକୁ ଭଲ ଲାଗୁ କି ନ ଲାଗୁ, ମତେ କିନ୍ତୁ ଠିକ୍ ଲାଗୁଛି। କାହାକୁ ମୁଁ ତମ ସପୋର୍ଟରେ ଅଛି, ଆଉ ତମେ ଯାହା ବି ଡିସାଇଡ୍ କରିଛ ଏକଦମ ଠିକ୍। କଣ କହିଲୁ? ଠିକ୍ କଣଟା ସେ ଠିକ୍ କାମ କରିଛନ୍ତି? ଗାଡ଼ି ମୋ ବାପା ଯୋଉ ଭୁଲ କରିଛନ୍ତି ତା ପନିସମେଣ୍ଟ ଆମକୁ ଦେଇ ସେ ଠିକ୍ କାମ କରିଛନ୍ତି। ମୁଁ ତ ବୁଝିପାରୁନି ଅନ୍ୟମାନଙ୍କ ଭୁଲର ଦଣ୍ଡ ଆମେ କାହିଁକି ଭୋଗିବୁ, ଫର ହ୍ୱାଟ? ହଁ ଆଦିତ୍ୟ, ତମେ ଚାହୁଁଛ କଣ? ତମେ ଚାହୁଁଛ ତ ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ସରି କୁହେ ବୋଲି? କିଛି କଥା ନାହିଁ, ନୋ ପ୍ରୋବ୍ଲେମ। ମୁଁ ଦେଖ, ଏ ସମସ୍ତଙ୍କ ସାମ୍ନାରେ ତମକୁ ଭୁଲ ମାଗୁଛି, ଆଇ ଏମ୍ ସରି। ଯୋଉ ସମ୍ପର୍କରେ ମୁଁ ଯୋଡ଼ି ହେଇ ରହିଛି ସେଟା ମୋର ସାରା ଜୀବନର ପୁଞ୍ଜି। ଏ ପରିବାରକୁ ପରିବାର ଭଳି ଗଢ଼ି ତୋଳିବା ପାଇଁ, ଆଉ ଗୋଟିଏ ମନକୁ ଆଉ ଗୋଟିଏ ମନର ସୂତାକ୍ଷରେ ବାନ୍ଧି ରଖିବା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ସେଇଥିପାଇଁ ତ ତମ ଭାଷାରେ ମୁଁ ସର୍ବଜିତା ଅନୁ, ଆଉ ମୁଁ ସବୁବେଳେ ଜିତି ଆସିଛି କେବଳ ଆମର ଏ ପରିବାର ପାଇଁ। ପରିବାର ଭାଙ୍ଗିଗଲେ ଏ ସର୍ବଜିତା ଅନୁ ସର୍ବଜିତା ହେଇକି ରହିବନି, ସର୍ବହରା ଅନୁ ହେଇଯିବ। ମୁଁ ସବୁ ହରେଇଦେବି, ସବୁ ହରେଇଦେବି। ସେ ଯାହା ବି ଯାଉ, ମୁଁ ମୋ ନିଜ ପରିବାରକୁ କେବେ ବି ଅଲଗା ହେବାକୁ ଦେବିନି, କେବେ ବି ନୁହେଁ, ଆଉ କାହାଠୁ ବି ନୁହେଁ। ଆଉ ସେଥିପାଇଁ
ସେଥିପାଇଁ ଯଦି ମୋତେ ମୋ ସ୍ୱାମୀଙ୍କ ସହିତ ଲଢ଼ିବାକୁ ହୁଏ ମାନେ ତମ ସହିତ, ତାହେଲେ ବି ମୁଁ ଲଢ଼ିବି, ମୁଁ ପଛ ଘୁଞ୍ଚା ଦେବିନି, ହେଲେ ପରିବାରକୁ କେବେ ବି ଭାଗ ହେବାକୁ ଦେବିନି, କେବେ ବି ନୁହେଁ, କେବେ ବି ନୁହେଁ। ଅନୁକୁ ତୁମେ ଏମିତି କଥା କହିବା ପାଇଁ ସାହସ କଲ କେମିତି? ଘରେ ଆମେ ତିନି ଭାଇ ଥାଉ ଥାଉ ସବୁ ସମ୍ପତ୍ତି ତମ ନାଁରେ ହେଇଯିବ, ଏ କଥା ତୁମେ ଭାବିଲ କେମିତି? ମୁଁ ତ ଭାବିପାରୁନି ତୁମେ ଏତେ ସେଲ୍ଫିସ୍ ହେଇଗଲ କେମିତି, କେମିତି ଗରିମା କେମିତି? ଅନୁ ଆଉ ଆଦିତ୍ୟ ଆମ ପାଇଁ ଆଉ ଆମ ଘର ପାଇଁ କେତେ କ'ଣ କରିଛନ୍ତି, ଆମର ସବୁ ଅଭାବକୁ ପୂରଣ କରିଛନ୍ତି। ଆଉ ଅନୁ, ବାହା ଏଇ ଘରକୁ ଆସିବା ପରଠୁ ତମକୁ ବଡ଼ ଭଉଣୀ ଭାବି ତମର ସବୁ କଥା ମାନି ଚାଲିଛନ୍ତି। ତମେ ତାଙ୍କୁ ନିଚା ଦେଖେଇବା ପାଇଁ କେତେ କଟୁ କଥା କହିଛ, ହେଲେ ସେ ସବୁ କଥାକୁ ମୁଣ୍ଡ ପାତି ସହି ଚାଲିଛନ୍ତି। ତମର ପ୍ରତ୍ୟେକଟି ଭୁଲକୁ ଆଜି ପର୍ଯ୍ୟନ୍ତ କ୍ଷମା କରୁଛନ୍ତି, କିନ୍ତୁ ତମେ କ'ଣ କଲ ଗରିମା? ଏତେ ସୁଖ ପରିବାର ଛାଡ଼ି ତା ବଦଳରେ ତମେ ପ୍ରପର୍ଟିକୁ ବାଛିଲ, ପ୍ରପର୍ଟିକୁ? ଓହୋ, ଟିକେ ଶାନ୍ତ ହୁଅ, ତମେ ଯାହା ବୁଝୁଛ ଟିକେ ଭୁଲ ବୁଝୁଛ, ମୋର ସେମିତି କିଛି ଇଣ୍ଟେନସନ ନଥିଲା। ତମ ଇଣ୍ଟେନସନ ଥାଉ କି ନ ଥାଉ, ମୋର ଗୋଟେ କଥା ମାନି ରଖ, ଶୁଣିବି ରଖ, ଯଦି ଆଜି ଆମ ଘର ଭାଙ୍ଗେ କି ଆମ ଘର ଆଜି ଭାଗ ଭାଗ ହେଇଯାଏ, ସେଥିପାଇଁ ଦାୟୀ ହଉଛ ତମେ, କେବଳ ତମେ। ଆଉ ସେ ଭୁଲ ପାଇଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି, କି ଆମ ପରିବାର ବି ତମକୁ କେବେ ବି କ୍ଷମା କରିବେନି, କେହି ବି କ୍ଷମା କରିବେନି, ଏମିତିକି ଗାରିମା ଭଗବାନ ବି ନୁହଁ। ତମେ ଆଦିତ୍ୟକୁ ଟିକେ ବୁଝେଇବା ପାଇଁ ଚେଷ୍ଟା କର ପ୍ଲିଜ ଅନୁ, ସେମିତି ନକଲେ ଆମ ଘର ସବୁଦିନ ପାଇଁ ଭାଙ୍ଗିଯିବ। ମୁଁ ମାନୁଛି ଗାରିମା ତମକୁ ଯାହା କହିଛନ୍ତି ସେଇଟା ଭୁଲ, ପ୍ରପର୍ଟି ପାଇଁ ସେ ଯାହା ବି କହିଛନ୍ତି ସେମିତି ତାଙ୍କର କହିବାର ଉଚିତ ନଥିଲା। ଗାରିମା ପାଇଁ ମୁଁ ଆଦିତ୍ୟକୁ କ୍ଷମା। ଭାଇ ଆପଣ ସେମିତି କୁହନ୍ତୁନି, ଆପଣ ଘରର ବଡ଼, ଆଉ ବଡ଼ ଭାଇ ବାପା ସମ୍ମାନ, ଆପଣ ଯଦି ଆଙ୍କୁ କ୍ଷମା ମାଗିବେ ତାହେଲେ ସେଟା ଭଲ ଦେଖାଯିବନି। ଆମେ ପ୍ରମିସ କରୁଛୁ ଏ ଘରକୁ ଏକାଠି ରଖିବା ପାଇଁ ଆମ ଦ୍ୱାରା ଯାହା କିଛି ବି ସମ୍ଭବ ଆମେ କରିବା। ଆମେ ଏକାଠି ହେଇ ଆଦିତ୍ୟଙ୍କୁ ଦେଖେଇଦେବା ଯେ ସିଏ ଆମ ବିଷୟରେ ଆଉ ଏ ପରିବାର ବିଷୟରେ ଯାହା କିଛି ବି ଭାବୁଛନ୍ତି ସେସବୁ ଭୁଲ। ହଁ, ଏ ଘର ଯେମିତି ଭାଙ୍ଗି ନଯିବ ସେଥିପାଇଁ ଆମ ତରଫରୁ ଆମେ ପୁରା ଚେଷ୍ଟା କରେ। ଆମେ ତିନି ଜଣ ଏକାଠି ହେଲେଣି ମାନେ ଆମକୁ କେହି ବି ଅଲଗା କରିପାରିବେନି, ଆମ ପରିବାରକୁ ବି ନୁହେଁ, ଆମେ ସମସ୍ତେ ଏକାଠି ହେଇ ଏ ପରିବାରକୁ ଏକାଠି ବାନ୍ଧି ରଖିବା। ଆମେ ସମସ୍ତେ ଏକାଠି ଥିଲେ ଅଛନ୍ତି ଆଉ ରହିବା, ଆଉ ସମସ୍ତଙ୍କୁ ଦେଖେଇଦେବା ଆମ ପରିବାର ହେଉଛି ଆମର ଶକ୍ତି।
ମୁଁ ଜାଣିଛୁ ଅନୁ, ତମେ ମୋ ଉପରେ ରାଗିଛ, କାହିଁକିନା ତମକୁ ଲାଗୁଛି ମୁଁ ଏବେ ଯାହା ସବୁ କରୁଛି ଭୁଲ କରୁଛି। କିନ୍ତୁ ମୁଁ ଜାଣିଛି ମୁଁ ଯାହା ସବୁ କରୁଛି ଠିକ କରୁଛି। ଆଉ ଏ କଥା ବି ଜାଣିଛି, ତମେ ଯେଉଁଦିନ ଏ କଥା ବୁଝିଯିବ ସେଦିନ ନିଶ୍ଚୟ ମୋତେ ଥ୍ୟାଙ୍କସ କହିବ। ଆରେ ରୋହିତ, ତା ଭିତରକୁ କାକୁ ଆମ ଲୟର ପେପର ନେଇକି ଆସୁଛନ୍ତି, ତମେ ତାଙ୍କ ସହିତ ଟିକେ କଥା ହେଇଯା। ଆପଣ ସବୁକିଛି ସମାନ ଭାବରେ ତିନି ଭାଗ କରିଛନ୍ତି ତ? ଆଜ୍ଞା, ମୁଁ ସବୁକିଛି ଇକ୍ୱାଲି ତିନି ଭାଗ କରିଦେଇଛି। ଏବେ ଖାଲି ଆପଣଙ୍କର ଓ ଅନୁ ମ୍ୟାଡାମଙ୍କର ସିଗ୍ନେଚର କରିବା ବାକି ରହିଗଲା, ତାପରେ ସବୁ ପ୍ରୋସିଜିଅର କମ୍ପ୍ଲିଟ ହେଇଯିବ। ଆରେ ଅନୁ, ଭଲ ହେଲା ତମେ ଆସିଗଲ, ଆସ ଏ ପେପର ସେ ତମର ସାଇନ ଦରକାର ଥିଲା, ଆସ। କୋଉଠି ସାଇନ କରିବି? ଆଦିତ୍ୟ ବାବୁ, ଏବେ ଆପଣ ସାଇନ କରନ୍ତୁ। ଅନୁ, ଭଲ ହେଲା ତୁମେ ଏସବୁ ପାଇଁ ରାଜି ହେଇଗଲ, ଦିଅ ପେନ୍ ଦିଅ, ମୁଁ ସାଇନ କରିବି, ଦିଅ। ନା, ତମେ ଏଥିରେ ସାଇନ କରିବନି। ଗୋଟେ ସ୍ତ୍ରୀ ହିସାବରେ ମୋର ସବୁଠୁ ବଡ଼ ଧର୍ମ ହେଲା ମୋ ସ୍ୱାମୀଙ୍କର ସବୁ ନିଷ୍ପତ୍ତିକୁ ସମର୍ଥନ ଦେବା। ସେଥିପାଇଁ ତମେ ମୋତେ ଯୋଉଠି କହିଲ ମୁଁ ସାଇନ କରିଦେଲି, କିନ୍ତୁ ମୁଁ ତମ ସ୍ତ୍ରୀ ହବା ସାଙ୍ଗେ ସାଙ୍ଗେ ଏ ଘରର ବୋହୂ, ସେଥିପାଇଁ ମୋର ଏ ଘର ଆଉ ପରିବାର ପାଇଁ କିଛି କର୍ତ୍ତବ୍ୟ ଆଉ ଦାୟିତ୍ୱ ବି ଅଛି। ମୁଁ ଏ ଘରର ବୋହୂ ହିସାବରେ ଆଉ ସ୍ତ୍ରୀର ଅଧିକାରରେ ତମକୁ ଏଇ ପେପରରେ ସାଇନ କରିବାକୁ ମନା କରୁଛି। ମୋତେ ଜମାର ଗୋଟିଏ ମାସ ସମୟ ଦିଅ, ସେ ଗୋଟିଏ ମାସ ସମୟ ଭିତରେ ଯଦି ମୁଁ ମୋ କଥା ନ ରଖିପାରିଲି ତମେ ଯେଉଁଠି ସାଇନ କରିବା କଥା କରିପାରିବ, ମୁଁ ତମକୁ ଜମାରୁ ଅଟକେଇବିନି। ଏବେ ଆମ ପରିବାର ଲୋକ ସମସ୍ତେ ଏକାଠି ଅଛନ୍ତି ସେଟା ପ୍ରମାଣ କରିବା ପାଇଁ। ଡାଡ୍, ଏବେ ଏବେ ସାଇତ ସାଇତ ଜବ୍ ବି କରୁଛନ୍ତି, ତାଙ୍କ ଫାଇନାନ୍ସିଆଲ କଣ୍ଡିସନକୁ ପୁରା ଠିକ କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। କାହିଁକି ଡାଡ୍ ମୋତେ ତାଙ୍କ ସହିତ ମିଶିବା ପାଇଁ, ତାଙ୍କ ସହିତ ଦେଖା କରିବା ପାଇଁ କାହିଁକି ଅଟକା ଯାଉଛି? କାହିଁକି ତାଙ୍କଠାରୁ ଦୂରେଇ ରହିବାକୁ କୁହା ହଉଛି? କୁହ କୁହ ଡାଡ୍। ସାରା, ଏଇଟା ତ କିଛି ବଡ କଥା ନୁହେଁ, ତୋ ଟିକେ ସାମାନ୍ୟ କଥା ପାଇଁ ଏମିତି ଓଭର ରିଆକ୍ଟ କରିବା କଣ ଦରକାର? ତୁ ତ ଏମିତି କହୁଛ ଯେମିତି ସେ ସାଇ ସାଙ୍ଗରେ ନ ମିଶିଲେ ତୋ ଦୁନିଆ ହିଁ ଖତମ ହେଇଯିବ, ତୋର ସବୁ କିଛି ସରିଯିବ।
ତତେ ଯଦି ଘର ଲୋକ ସେ ସାଇ ସାଙ୍ଗରେ ମିଶିବାକୁ ମନା କରିଛନ୍ତି, ଏଥିରେ ଭୁଲ କୋଉଠି ଅଛି? ସେ ସାଇ ତୋର ସେମିତି ନିଜ ଲୋକ କେହି ନୁହେଁ ଯେ ତୁ ତା ସାଙ୍ଗରେ ନ ମିଶିଲେ ତତେ କିଛି ଫରକ ପଡିବ। ଫରକ ପଡେ ସାନ ମୋ, ଫରକ ପଡେ। ତମକୁ ସେ କଥା ନେଇ ଫରକ ପଡୁଥିବ କି ନ ପଡୁଥିବ ସେ କଥା ମୁଁ କହିପାରିବିନି, କିନ୍ତୁ ମତେ ଫରକ ପଡେ। ସାଇ ମୋ ସହିତ ଦିନେ ନ କଥା ହେଲେ ମତେ ମତେ ସେ ଦିନଟା ଅଧା ପରି ଲାଗେ। ତାଙ୍କ ସହିତ କଥା ନହେଲେ ଜୀବନଟା ଅଟକି ଗଲା ଭଳି ଲାଗେ। ଖାଲି ଜୀବନ ନୁହେଁ, ନିଶ୍ୱାସ ବି ଅଟକି ଗଲା ଭଳି ଲାଗେ। ଏମିତି ଲାଗେ କି ତାଙ୍କ ବିନା ମୁଁ ନିଶ୍ୱାସ ଅଟକି ଯାଉଛି। ଖୋଲା ପବନରେ ଥାଇକି ବି ମତେ ଅଣ ନିଶ୍ୱାସ ଭଳି ଲାଗୁଛି। ତୁ ଆଉ ସେ ବସ୍ତି ପିଲାକୁ ଭଲ ପାଇ ବସିନି ତ? ଅନୁ, ତୁ ବୁଝିପାରୁଛୁ ତ ସାରା କଣ କହୁଛି? ବୁଝା ତାକୁ, ସାରାକୁ ଟିକେ ଭଲ ଭାବରେ ବୁଝା, ତା ନହେଲେ ଆମ ସମସ୍ତଙ୍କର ଆଉ ଏ ଘରର ମାନ ସମ୍ମାନ ତଳେ ପଡିଯିବ। କହ ସାରା, ତୁ ସାଇକୁ ଭଲ ପାଉ? ଠିକ କ'ଣ ହେଇଛି? ସବୁ ଠିକ ଅଛି ତ? କିଛି ଅସୁବିଧା ହେଇନି ତ? ସାଇ, ତମ ସହିତ ମୋର କିଛି କଥା ଥିଲା, ଇମ୍ପୋର୍ଟାଣ୍ଟ କଥା, ଆମେ କଥା ହେଇପାରିବା? ସିଓର ସାର୍, କୁହନ୍ତୁ ନା, କ'ଣ କହିବାର ଅଛି? ସାଇ, ମୁଁ ଜଣେ ସ୍ପଷ୍ଟବାଦୀ ମଣିଷ, ସେଥିପାଇଁ ସ୍ପଷ୍ଟ ଭାବରେ ମୁଁ ତମକୁ ପଚାରୁଛି। ତମେ ମୋ ଝିଅ ସାରାକୁ ଭଲ ପାଅ?